ସମସ୍ତେ ବହୁତ କ୍ୱେଶ୍ଚନ୍ କରୁଥିଲେ କି ତୁମର ଗାଁ ଲୋକମାନେ ସମସ୍ତେ କ'ଣ କୁହନ୍ତି, ତୁମେ ଗାଁରେ ଯୋଉ ଭିଡିଓ ବନାଅ ସମସ୍ତେ କହୁଛନ୍ତି, ତ ଚାଲନ୍ତୁ ଆଜି ଦେଖିବା ସେଇ ଭିତରୁ କିଛି ଜଣ କ'ଣ କହୁଛନ୍ତି ମୋତେ। ଲେଟ୍ସ ଗୋ। ସୋ ଆଜି ମୁଁ ଦାଣ୍ଡରେ ଭିଡ଼ିଓ କରୁଥିଲି। ବର୍ତ୍ତମାନ ଭିଡ଼ିଓ ତ ସରିଲା, ସମସ୍ତେ ପଚାରୁଥିଲେ କି ଲୋକମାନେ କ'ଣ କୁହନ୍ତି କ'ଣ କୁହନ୍ତି ଭିଡ଼ିଓ କରିଲା ବେଳେ। ଏଇ ଦେଖ ଆମର ଗୋଟେ ଦିଦି ବସିଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା, ସିଏ ଆଜି କହିବେ କିଛି କହିବେ ମୋ ବିଷୟରେ। ଆଉ ମୋ ନାଁ ହେଉଛି, ମୋତେ ଟିକେ ତିରୁପତି ଡାକନ୍ତୁ ବୁଝିଲେ, ଏମିତି ରଖିଲି ତିରୁପତି। ଆଉ ଏଇ ଯୋଉ ମୁଁ ଭିଡ଼ିଓ କରିଛି ତତେ କେମିତି ଲାଗୁଛି, କ'ଣ ସବୁ ଭଲ ଲାଗୁଛି? ଜୋର ମନ ଭଲ ଲାଗୁଛି। ଆଉ ତୋର ଭିଡ଼ିଓ କରିବାର ଇଚ୍ଛା ଅଛି? ଗୋଟେ କଦଳୀ ବେଳେ ପଏଣ୍ଟ ଟୁ ବି ନଟ କ'ଣ କରିବାର ଇଚ୍ଛା ଅଛି? ଆଉ କଣ କହୁନୁ ଲୋକମାନେ ତତେ କେତେ ଜଣ ଦେଖୁଛନ୍ତି? ଆଉ ଆମ ଗାଁରେ ଦେଖୁଛନ୍ତି ସବୁଆଡେ ବୁଲିକି ଦେଖିବା କହୁଥିଲେ ନା ଭିଡ଼ିଓ ମୋ ସାଙ୍ଗରେ କରୁଛି ବା ତୋ ସାଙ୍ଗରେ ଭିଡ଼ିଓ। ଆଉ ତତେ କେମିତି ଲାଗୁଛି? କ'ଣ ଭଲ ଲାଗୁଛି ଯେ ଟଙ୍କା 500 ବଢିଗଲେ 500 ମାନସରେ କେମିତି ଯାଆନ୍ତି ସେକେଣ୍ଡ ଏମ୍ଏଲ୍ଏନା ଚାରିଟାଳେ ଦାଣ୍ଡରେ ଭିଡିଓ କରୁଛୁ, ଆଉ ଲୋକମାନେ ମାନେ ତତେ କଣ ଭଲ କହନ୍ତି ନା ଖରାପ କହନ୍ତି? ତତେ ଭଲ ପାଆନ୍ତି କି ନାହିଁ? ଭଲ ପାଆନ୍ତି। ଆଉ ଆସନ୍ତି ଆଉ ଟିଟୋ ଭାଇନା ଦେଖନ୍ତି। ଆଇ ମୋର ଗୋଟେ ମାଉସୀ ଲୋନ ହେଡି ଗୋଟେ ଆଇ ଆମର ଆଇ ବୁଢି ଆଇ ତ ସବୁଦିନ ମତେ ମତେ କଣ ଡାକ ତମେ କଣ ଡାକି କଣ ତ ନା ରାଲି ରାଲି ତିରୁପତି ମନ୍ନେ ତ ପଡେ ଇଏ ମତେ ତିରୁପତି ଡାକ ଦେ ନୁନୁ ନାନି ବା ଏ ଦେଖ ନୁନୁ ନାନି ଏ କହିଲି ହେଲା ତ ଇଏ ମତେ ରାନୁ ରାନୁ ଇଏ ମତେ ବହୁତ ଭାବି ଭାବି କେତେ ରାନୁ ରାନୁ ଇଏ ମତେ ବହୁତ ସପୋର୍ଟ କରନ୍ତି ଭିଡ଼ିଓ କଲାବେଳେ। ଆଉ ଏଇଟା ଆମେ ଏଇଠି ସବୁ କେନ୍ଦ୍ର ହେଉଛି ଆମେ ସବୁ ବସିକି ସବୁବେଳେ ଦାଣ୍ଡରେ ଭିଡ଼ିଓ କରୁ ଏଇଠି ଇଏ ମୋ ମାଇଁ ଏବେ କ'ଣ ମାଇଁ କ'ଣ କହୁଥିଲ? ମାଇଁ କହିଲେ ଆମ ଗାଁରେ ଗୋଟେ ସୁନାମ ରହିଲା କି ନାହିଁ? ଏଇଟା ହଉଛି ଆମ ମଝି ଦାଣ୍ଡ ସବୁ ଦେଖ ପିଲାମାନେ ସବୁ ଚଳିବ ଗରିବ ସବୁଠି ମାନେ ଆଉ କଣ କରିବା ଶୋଇଲା ଆଉ କଣ କହିବା ଟାଟା ବାଏ ବାଏ ଲଭ୍ ୟୁ ଅଲ୍ ଅଫ୍ ୟୁ ଏତେ ସାରା ଭଲ ପାଇବା ମତେ ସମସ୍ତେ ଦଉଛ ଆମ ଏଠି ବି ସମସ୍ତେ ମତେ ଭଲ ପାଇବା ଦିଅନ୍ତି ତ ଫାଇନାଲି ଆପଣ ମାନେ ଜାଣିଲେ ଆମ ଗାଁରେ ସବୁ ଲୋକମାନେ କ'ଣ କୁହନ୍ତି କ'ଣ ନାହିଁ କେତେ ଦେଖନ୍ତି କି ନାହିଁ ମୁଁ ଭିଡ଼ିଓ କଲାରେ ବଟ୍ ଭିଡ଼ିଓ କରୁଥିବି ଏମାନେ ସମସ୍ତେ ବସିକି ଦେଖନ୍ତି ମୁଁ ଭିଡ଼ିଓ ଆରେ 160 ଟଙ୍କା ଲୋକ ପଳାଇଛନ୍ତି ହଁ ଆଜି ଅଛୁ ଅଧା ଲୋକ ନାହାନ୍ତି ଆଜି ସତ କଥା ପଳାଇଲେ ଦେଖିକି ଗୋଟେ ମାଲଡବା ନେଇକି ଯାଇଛି ଭିଡ଼ିକି ଯାଇଛି କହୁନ କଣ
ଫେରିଲେ ପୁଣି ଥରେ ତୁମର ଆଜି ପାଇଁ ଏତିକି ମୁଁ ପୁଣି ଆସିବି ଆପଣ ମାନଙ୍କ ପାଖକୁ ନେଇ ଏକ ନ୍ୟୁ ବ୍ଲଗ ଆଜି ପାଇଁ ରହିଲି ଟାଟା ଲଭ୍ ୟୁ ଅଲ୍ ଅଫ୍ ୟୁ ଟାଟା କହିଦିଅ ଟାଟା କ'ଣ ଟାଟା ବାଏ ବାଏ ଗୁଡ୍ ନାଇଟ୍।